ଖୁସି ତ ଲାଗୁଛି ଆଣ୍ଡ ଗୋଟେ ଜିନିଷ ଏଇଟା ସିକ୍ୟୁରିଟି ଆମ ପାଇଁ ଗୋଟେ ଆମକୁ ସିକ୍ୟୁରିଟି ହେଲା ଆମେ ଯେଉଁଠି ବୁଲିବାକୁ ଯାଉ ଆମକୁ ଗୋଟେ ଡର ଥାଏ କି ଏବେ ଯେମିତି ଆଗ କୋଭିଡ଼ ହେଲା ତାପରେ ଡେଲ୍ଟା ଭାଇରସ୍ ତାପରେ ଏବେ ଓମିକ୍ରନ୍ ୟାର ତ ଏବେ ସଂଖ୍ୟା ବଢ଼ି ବଢ଼ି ଯାଉଛି ଆଣ୍ଡ କୋଭିଡ଼ କେସେସ୍ ବି ଏବେ ବଢ଼ି ବଢ଼ି ଯାଉଛି ତ ସେଇ ଭିତରେ ଆମକୁ ଟୀକାକରଣ ୟୁନୋ ଭ୍ୟାକ୍ସିନ୍ ଦିଆଯାଇଛି ସେଇଟା ଗୋଟେ ବହୁତ ଭଲ ସ୍ୱାଗତ ପଦକ୍ଷେପ ପୁରା ଇଣ୍ଡିଆରେ ହୋଲ୍ କଣ୍ଟ୍ରିରେ ଆଣ୍ଡ ହଁ ଟୀକାକରଣ ଭ୍ୟାକ୍ସିନ୍ ଦିଆଗଲା ତା ମାନେ ଏହା ଅର୍ଥ ନୁହଁ ଯେମିତି ସେକେଣ୍ଡ ଡୋଜ୍ ନେଲା ପରେ ଆମର ଏଲ୍ଡର ମାନେ ଯେମିତି ପବ୍ଲିକ୍ ପ୍ଲେସେସ୍ରେ ମାସ୍କ ଖୋଲିକି ବୁଲିଲେ କି ଆମେ ତ ଭ୍ୟାକ୍ସିନ୍ ନେଇଯାଇଛୁ କିଛି ବି ହେବନି ବଟ୍ ଏବେ ଆମେ ଭ୍ୟାକ୍ସିନ୍ ନେଇଛୁ ତା ଅର୍ଥ ଏହା ନୁହଁ ଯେ ଆମେ ନିଜକୁ ଯେମିତି ମେଣ୍ଟେନ୍ କରୁଥିଲୁ ସେମିତି ମେଣ୍ଟେନ୍ କରିବାନି ଇମ୍ୟୁନିଟି ୟୁନୋ ଇମ୍ୟୁନିଟି ଗୋଟେ ନିଜର ରଖିବା କଥା ସେଇ ବେସିସ୍ରେ ତ ମୁଁ ସେଇଆ କହିବାକୁ ଚାହିଁବି ସବୁ ଛୁଆମାନଙ୍କୁ କି ଖାମଖିଆଲି ହୁଅନ୍ତୁନି ଯେଉଁଠି ବି ପବ୍ଲିକ୍ ପ୍ଲେସ୍ ଯାଉଛନ୍ତି ଯେଉଁଠି ଯାଉଛନ୍ତି ମେଣ୍ଟେନ୍ ରଖନ୍ତୁ ସୋସିଆଲ୍ ଡିଷ୍ଟାନ୍ସ ରଖନ୍ତୁ ମାସ୍କ ପିନ୍ଧନ୍ତୁ ଆଣ୍ଡ ଆମେ ଭ୍ୟାକ୍ସିନ୍ ନେଇଛେ ତା ମାନେ ଏହା ନୁହଁ ଯେ ଆମକୁ କୋଭିଡ଼ ହେବନି ଆମକୁ ଓମିକ୍ରନ୍ ହେବନି ହେଇପାରେ ସମସ୍ତଙ୍କ ବଡି ଡିଫରେଣ୍ଟ ରିଆକ୍ଟ କରେ ତ ସେଇଟା ହିଁ କହିବି ଆଣ୍ଡ ଥ୍ୟାଙ୍କସ୍ ଟୁ ଗଭର୍ଣ୍ଣମେଣ୍ଟ ଆମ ଗଭର୍ଣ୍ଣମେଣ୍ଟକୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଯେଉଁଟା ସବୁ ପିଲାମାନଙ୍କୁ ଟୀକାକରଣ ଦେଇଯାଇଛି ଆଣ୍ଡ ଆଇ ହୋପ୍ ସବୁ ପିଲାମାନଙ୍କୁ ଆମକୁ ଏବେ ତ 15 to 18 କି 17 ଇୟର୍ସ ଦିଆଯାଇଛି ବଟ୍ ହୋଲ୍ ପିଲାମାନଙ୍କୁ ଦିଆଯାଉ ତାହେଲେ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସିକ୍ୟୁରିଟି ରହିବ ଟୀକା ନେବା ପାଇଁ କେଉଁ ନା କେଉଁ ଟିକେ ମନରେ ଭୟ ଥିବ ହଁ ଭୟ ତ ଥିଲା ପୂର୍ବରୁ ବି ଭୟ ଥିଲା କି କାଳେ ହେଇଯିବ ଏବେ ଭୟ ରହୁଛି କି ଏବେ କ'ଣ ରିଆକ୍ଟ କରିବ ନେଲା ପରେ କାହିଁକିନା ସମସ୍ତଙ୍କ ବଡି ଡିଫରେଣ୍ଟ ରିଆକ୍ଟ କରେ ମୋତେ ମୁଁ ଏଇନେ ନେଲା ପରେ ମୋତେ ସ୍ଲାଇଟ୍ ଟିକେ ପେନ୍ ହେଉଛି ବଟ୍ ବହୁତ ପିଲା ଅଛନ୍ତି ଏବେ ପେନ୍ ହେଉନି ରାତିରେ ପେନ୍ ହେଇପାରେ ତ ବସ୍ ଇଞ୍ଜେକ୍ସନ୍ ନେଲା ପରେ ଭ୍ୟାକ୍ସିନ୍ ନେଲା ପରେ ବସ୍ ଟିକେ କ'ଣ ନିଜର ଟିକେ ଖ୍ୟାଲ ରଖିବେ ବେଶୀ ଏକ୍ସରସାଇଜ୍ ଏକା କରିବେନି ଦୁଇ ତିନି ଦିନ ପରେ ଯାହା ଠିକ୍ ହେବ ଆଉ ଜ୍ୱର ବି ମାଇଲ୍ଡ ଜ୍ୱର ଆସିପାରେ ଟିକେ 15 to 18 ଯେଉଁମାନେ ନେବା ପାଇଁ ଡରୁଛନ୍ତି ଡରୁଛନ୍ତି ଏଇଟା ତ ନେବାକୁ ପଡ଼ିବ ନହେଲେ ଯେତେବେଳେ କୋଭିଡ଼ ହେଇଯିବ ତାପରେ ଆପେ ଆପେ ଡରିବେ ତ ବାସ୍ ଏମିତି କହିବେ ଡରନ୍ତୁନି ଯେମିତି ଇଞ୍ଜେକ୍ସନ୍ ଦିଆହୁଏ ଯେମିତି ଆପଣ ଯେଉଁ ବି ଡିଜିଜ୍ ହେଲେ ଯେମିତି ଇଞ୍ଜେକ୍ସନ୍ ନିଅନ୍ତି ସେମିତି ଇଞ୍ଜେକ୍ସନ୍ ହିଁ ଥାଏ ତ ଡରିବାର କିଛି ନାହିଁ ଏଇଟା ଆପଣଙ୍କ ନିଜ ପାଇଁ ଗୋଟେ ସିକ୍ୟୁରିଟି ଗୋଟେ ବୁଷ୍ଟର୍ ସୋ ସମସ୍ତେ ପ୍ଲିଜ୍ ଆସିକି ନିଅନ୍ତୁ ଗାର୍ଡିଆନ୍ସ ମାନେ ତ ଅଛନ୍ତି ସେମାନେ ତାଙ୍କ ଚାଇଲ୍ଡ ମାନଙ୍କୁ ୱାର୍ଡ ମାନଙ୍କୁ ଠିକ୍ ସେ କରିବେ ଆଉ ଅର୍ଥ ଟ୍ରାକ୍ କି ମଦଦ ସେ ଆପ ଅପନେ ଏମ୍ପ୍ଲୋଇଜ୍ ପର ନଜର ରଖ ସକତେ ହୈ ଆପ ଅପନେ ଭେହିକଲ କି ରିଅଲ ଟାଇମ୍ ଲୋକେସନ ଜାନ ସକତେ ହୈ ଇସକେ ସାଥ ହି ସାଥ ମୋବାଇଲ ଆପ ଅଲର୍ଟ ଇଗ୍ନିସନ ଅନ ଅଫ ଓଭର ସ୍ପିଡ ଅଲର୍ଟ ସ୍ପିଡ କିଲୋମିଟର୍ସ ପ୍ଲେ ବ୍ୟାକ୍ ହିଷ୍ଟ୍ରି ରୋଡ ଟ୍ରାଫିକ ଅଲର୍ଟ GPS based vehicle tracking device. यह सारी सुविधाएं आपको एक ही जगह मिलती है तो अब सोचना कैसा Contact us now Earth Track. India की number one GPS tracker brand.